ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଏସ୍ଏନ୍ଆର୍ ଓଡ଼ିଆ ଭଏସ୍କୁ। ବନ୍ଧୁଗଣ, ନିଜ ଘର ପୂଜା ଘରେ ଆପଣମାନେ ଦୀପ ଜାଳୁଛନ୍ତି ନା? ଦୀପ ଜଳାଇବାର ସବୁ ବିଧି ଓ ନିୟମ ଆପଣ ଜାଣିଛନ୍ତି ତ? ଯେଉଁ ଦୀପକୁ ଆପଣ ଭଗବାନଙ୍କ ନାମ ନେଇ ଜାଳୁଛନ୍ତି, ସେ ଦୀପ କିଛି ଖରାପ ସଂକେତ ଦେଉଛି କି? କ'ଣ ଆପଣଙ୍କ ଦୀପର ସଳିତା ପୁରା ଜଳିଯାଉଛି ନା ଅଧା ସଳିତା ଓ ଘିଅ ଦୀପରେ ରହିଯାଉଛି? ଏବଂ ଆପଣଙ୍କ ଦୀପରେ ଫୁଲ ବନିଯାଉଛି କି? ଏବଂ ଦୀପର ସଳିତା ଫୁଲ ଆକାରର ଧାରଣ କରିବାର ଅର୍ଥ କ'ଣ? ଦୀପର ସଳିତା ପୁରା ଜଳିଯିବା କିମ୍ବା ଅଧା ରହିଯିବା କ'ଣ ସଂକେତ ଦେଉଛି? ଆପଣଙ୍କ ଜୀବନରେ ଆସୁଥିବା ଅସୁବିଧା ହୁଏତ ଆପଣ ଜଳାଇଥିବା ଦୀପ ସହ ଜଡ଼ିତ ଅଛି। ଏବଂ କ'ଣ ଆପଣ ଯେଉଁ ଦୀପରେ ଅଧା ଜଳା ସଳିତା ଓ ଘିଅ ରହିଯାଇଥାଏ, ସେ ଦୀପରେ ପୁଣି ଥରେ ସଳିତା ଦେଇ ଦୀପ ଜାଳୁଛନ୍ତି? ଏବଂ ଆପଣ ଯେଉଁ ଦୀପ ଜାଳୁଛନ୍ତି ତାହା ନୂଆ କି ପୁରୁଣା ଅଟେ? ଆପଣ କେତେ ବର୍ଷ ହେବ ସେ ଦୀପକୁ ବ୍ୟବହାର କରୁଛନ୍ତି? କ'ଣ ଆପଣ ନିଜ ଦୀପକୁ ବାରମ୍ବାର ବଦଳେଇ ଦେଇଥାନ୍ତି? ବନ୍ଧୁଗଣ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ଦୀପ ଜଳାଇବା ସମୟରେ କରାଯାଇଥିବା ଏହିସବୁ ଭୁଲ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇପାରେ। ଏବଂ ଦୀପର ସଳିତା ପୁରା ଜଳିଯିବା ଏବଂ ଦୀପର ସଳିତା ଅଧା ଜଳା ହୋଇ ରହିଯିବା ଅଲଗା ଅଲଗା ସଂକେତ ଦେଇଥାଏ। ଯଦି ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମହାଦେବଙ୍କ ଭକ୍ତଗଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ବନ୍ଧୁଗଣ, ଯେତେବେଳେ ଆମେ ପୂଜା ଘରେ ପୂଜା କରୁ, ଆମ ଦୀପ ହଠାତ୍ ଲିଭିଯାଏ ଏବଂ କେବେ କେବେ ତ ଏମିତି ହୁଏ କି ଆମେ ପୂଜା କରିସାରି ଦୀପ ଜଳାଇ ପୂଜା ଘରୁ ଉଠିଲା ପରେ ସେ ଦୀପଟି ଅଧା ଜଳା ହୋଇ ଲିଭି ଯାଇଥାଏ ଓ ସେଥିରେ ଅଧା ଜଳା ସଳିତା ଓ ଘିଅ ରହିଯାଇଥାଏ। ଏବଂ କେବେ କେବେ ତ ଆମେ ଜଳାଇଥିବା ଦୀପଟି ପୁରା ଜଳି ଯାଇଥାଏ ଏବଂ ସେଥିରେ ଫୁଲ ଆକୃତିର ତିଆରି ହେଇଯାଇଥାଏ। ଏଗୁଡ଼ିକର ଅଲଗା ଅଲଗା ନକାରାତ୍ମକ ଓ ସକାରାତ୍ମକ ପରିଣାମ ହୋଇଥାଏ। ଏବଂ କେବେ କେବେ ତ ଆମେ ଜଳାଇଥିବା ଦୀପଟି ପୁରା ଜଳି ଯାଇଥାଏ ଏବଂ ସେଥିରେ ଫୁଲର ଆକୃତି ତିଆରି ହୋଇଯାଇଥାଏ। ଏଗୁଡ଼ିକର ଅଲଗା ଅଲଗା ନକାରାତ୍ମକ ଓ ସକାରାତ୍ମକ ପରିଣାମ ରହିଥାଏ। ବନ୍ଧୁଗଣ, ସର୍ବପ୍ରଥମେ ଜାଣି ରଖନ୍ତୁ ଯେ ଯଦି ଆପଣଙ୍କ ଦୀପରେ ଫୁଲ ଭଳି ଆକୃତି ବନିଯାଉଛି, ତ ଏହାର ସିଧା ସିଧା ଅର୍ଥ ହେଉଛି ଭଗବାନ ଆପଣଙ୍କର ପ୍ରାର୍ଥନାକୁ ସ୍ୱୀକାର କରିନେଇଛନ୍ତି ଏବଂ ଈଶ୍ୱର ଆମ ପୂଜାରେ ସନ୍ତୁଷ୍ଟ ଅଛନ୍ତି ଏବଂ ଏହାର ସଂକେତ ସେ ଆମର ସଳିତା ମାଧ୍ୟମରେ ଦେଉଛନ୍ତି। ଯଦି ଆପଣଙ୍କ ଘରେ ଦିବ୍ୟ ଶକ୍ତିର ବାସ ଅଛି ଏବଂ ଆପଣଙ୍କ ସହ ସେମାନେ ମଧ୍ୟ ଈଶ୍ୱରଙ୍କ ଧ୍ୟାନ କରୁଛନ୍ତି, ତେବେ ଆପଣଙ୍କ ଦୀପରେ ଗୋଟେରୁ ଅଧିକ ଫୁଲ ବନିପାରେ ଏବଂ କେବେ କେବେ ତ ସାକ୍ଷାତ ଦେବୀ ଦେବତାଙ୍କର ଆକୃତି ମଧ୍ୟ ଧାରଣ କରେ। ତେଣୁ ଯଦି ଆପଣଙ୍କ ଦୀପରେ ଫୁଲ ବନିଯାଉଛି, ତେବେ ଆପଣ ସତରେ ବହୁତ ଭାଗ୍ୟବାନ ଅଟନ୍ତି। ଏହା ସହିତ ଦୀପ ଜାଳିବାର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଆପଣ ନିହାତି ଜାଣିବା ଦରକାର। ବନ୍ଧୁଗଣ, ଯଦି ଆପଣ ଥରେ ଜାଳିଥିବା ଦୀପରେ ପୁଣି ଥରେ ଦୀପ ଜାଳୁଛନ୍ତି, ତ ଏମିତିରେ ଦୁର୍ଭାଗ୍ୟ ଆପଣଙ୍କ ପିଛା କଦାପି ଛାଡ଼ିବ ନାହିଁ। ଏହାଛଡ଼ା ଯଦି ଦୀପରେ ପୂର୍ବରୁ ଜଳାଯାଇଥିବା ଅଧା ଜଳା ସଳିତା, ପାଉଁଶ କିମ୍ବା କଳା ରହିଯାଇଛି ଏବଂ ଆପଣ ଗୋଟେ ସଳିତା ନେଇ ସେଇ ଦୀପରେ ପୁଣି ଥରେ ଦୀପ ଜାଳୁଛନ୍ତି, ଏମିତିରେ ଭଗବାନ ପ୍ରସନ୍ନ ହେବା ବଦଳରେ କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କୁ ଏହାର ଭୟଙ୍କର ପରିଣାମ ଦେଖିବାକୁ ମିଳିଥାଏ। ଆପଣଙ୍କ ହେଉଥିବା କାମ ସବୁ ଅଟକି ଯାଇଥାଏ, ଆପଣଙ୍କ ଟଙ୍କା ପଇସା ଅନାବଶ୍ୟକ ଭାବରେ ଖର୍ଚ୍ଚ ହେବାକୁ ଲାଗେ ଏବଂ ଧନ ଆଗମନର ସବୁ ରାସ୍ତା ବନ୍ଦ ହୋଇଯାଏ। ତେଣୁ ସର୍ବଦା ଧ୍ୟାନ ରଖନ୍ତୁ ଯେ ଯେତେବେଳେ ବି ଆପଣ ଦୀପ ଜାଳୁଛନ୍ତି, ତ ସର୍ବଦା ଦୀପକୁ ସଫା କରନ୍ତୁ ଏବଂ ତାପରେ ଯାଇ ଘିଅ ଓ ସଳିତା ଦେଇ ସେ ଦୀପକୁ ଜାଳନ୍ତୁ। ବନ୍ଧୁଗଣ, ଏହା ସହିତ କେତେକ ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ କିଛି କିଛି ଦିନ ଅନ୍ତରାଳରେ ନିଜ ଦୀପକୁ ବଦଳାଇ ଦେଇଥାନ୍ତି। ତ ଏମିତି କରିବା ଉଚିତ ନୁହେଁ। ଯେଉଁ ଦୀପରେ ଆପଣ ପୂଜା କରୁଛନ୍ତି, ସେ ଦୀପକୁ ଆପଣ କେବେ ବି ବଦଳାନ୍ତୁ ନାହିଁ। ଆପଣ ସେ ଦୀପକୁ ସିଦ୍ଧି ପ୍ରାପ୍ତ କରିବାକୁ ଦିଅନ୍ତୁ। ଯେତେବେଳେ ଗୋଟେ ଦୀପ ଭଗବାନଙ୍କ ସାମ୍ନାରେ ପ୍ରତିଦିନ ପ୍ରଜ୍ୱଳିତ ହୋଇଥାଏ, ତ ସେ ଦୀପ ଧୀରେ ଧୀରେ ସମୟ ସାଙ୍ଗରେ ସିଦ୍ଧି ପ୍ରାପ୍ତ କରିନିଏ। ଭଗବାନଙ୍କର ସକାରାତ୍ମକ ଉର୍ଜା ସେ ଦୀପରେ ସମାହିତ ହୋଇଯାଏ ଏବଂ ଯେତେବେଳେ ବି ଆପଣ ସେ ଦୀପକୁ ଜାଳୁଛନ୍ତି, ତ ଆପଣଙ୍କ ମନ ଓ ଶରୀର ଉଭୟ ପବିତ୍ର ହୋଇଉଠେ। ତେଣୁ ଆପଣ ଯେଉଁ ଦୀପ ପୂଜା ଘରେ ପ୍ରଜ୍ୱଳିତ କରୁଛନ୍ତି, ସେ ଦୀପକୁ ସଫା କରି ପୁଣି ଥରେ ସଳିତା ରଖି ସେ ଦୀପକୁ ଠାକୁରଙ୍କ ନିକଟରେ ପ୍ରଜ୍ୱଳିତ କରନ୍ତୁ। ଆପଣ ଯେତେଥର ଦୀପ ଜାଳୁଛନ୍ତି, ସେତେଥର ସେ ଦୀପକୁ ସଫା କରନ୍ତୁ। କିନ୍ତୁ ଯଦି ଆପଣ ଭୁଲରେ ବି ସେ ଦୀପକୁ ବଦଳାଇ ଦେଉଛନ୍ତି, ତ ଆପଣଙ୍କ ଉନ୍ନତିର ମାର୍ଗରେ ବାଧା ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁ ଶାସ୍ତ୍ରରେ ଲିଖିତ ଅଛି କି ଆପଣ ଆପଣଙ୍କ ଦୀପକୁ କେବେ ବି ବଦଳାନ୍ତୁ ନାହିଁ। ଲଗାତାର 10 ବର୍ଷ, 20 ବର୍ଷ ଆପଣ ସେ ଦୀପକୁ ପ୍ରଜ୍ୱଳିତ କରନ୍ତୁ। ଏଥିରେ ଆପଣଙ୍କ ଦୀପ ସିଦ୍ଧି ପ୍ରାପ୍ତ କରିନେବ ଏବଂ ଏହାର ଚମତ୍କାରୀ ଫଳ ଆପଣ ଆପଣଙ୍କ ଘରେ ଦେଖିବାକୁ ପାଇବେ। ଯଦି ଆପଣଙ୍କ ଘରେ କେହି ରୋଗୀ ଅଛି, କେହି ବାରମ୍ବାର ବେମାରରେ ପଡ଼ୁଛନ୍ତି କି କାହାର ଜ୍ୱର ଛାଡ଼ୁନାହିଁ, ତ ଆପଣ ସେ ଦୀପକୁ କିଛି ସମୟ ପାଇଁ ପାଣି ପାତ୍ରରେ ପକାଇ ରଖନ୍ତୁ। ଏହାପରେ ସେ ରୋଗୀକୁ ସେ ପାଣି ପିଆଇ ଦିଅନ୍ତୁ। ଏମିତି କରିବା ଦ୍ୱାରା 10ରୁ 15 ମିନିଟରେ ଦେଖିବେ ଯେ ସେ ବ୍ୟକ୍ତିର ଜ୍ୱର ଭଲ ହୋଇଯିବ, ତାକୁ ଆଶ୍ୱସ୍ତି ଅନୁଭବ ହେବ। ଏହାଛଡ଼ା ଆପଣଙ୍କ ଉପରେ କାହାର କୁଦୃଷ୍ଟି ଯଦି ଲାଗିଯାଇଛି କିମ୍ବା ଆପଣଙ୍କ ବ୍ୟାପାର ଉପରେ କାହାର ଖରାପ ନଜର ଲାଗିଛି, ଆପଣଙ୍କ ବ୍ୟାପାର ଠିକରେ ଚାଲୁନାହିଁ, ତାହେଲେ ଗୋଟେ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ଆପଣ ସେ ଦୀପକୁ ପକାଇ ଦିଅନ୍ତୁ ଏବଂ ରାତି ସାରା ସେମିତି ହିଁ ଛାଡ଼ି ଦିଅନ୍ତୁ। ତା ପରଦିନ ସେ ଦୀପକୁ କାଢ଼ି ଠାକୁର ଘରେ ରଖିଦିଅନ୍ତୁ ଏବଂ ସେ ପାଣିକୁ ନେଇ ନିଜ ଘରେ କିମ୍ବା ନିଜ ଦୋକାନର ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ଏମିତି କଲେ ଆପଣଙ୍କୁ ତାର ଶୁଭ ପରିଣାମ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। କାରଣ ଆମେ ଯଦି ଗୋଟେ ବସ୍ତୁକୁ ଲଗାତାର ପୂଜାରେ ପ୍ରୟୋଗ କରିଥାଉ, ତ ସେ ବସ୍ତୁଟି ସିଦ୍ଧି ପ୍ରାପ୍ତ କରିନିଏ। ଭଗବାନଙ୍କର ଯେଉଁ ଉର୍ଜା ଥାଏ, ସେ ଉର୍ଜା ସେ ବସ୍ତୁରେ ସମାହିତ ହୋଇଯାଏ। ତେଣୁ କେବେ ବି ନିଜ ମନ୍ଦିରର ଦୀପକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ମନ୍ଦିରର ଦୀପ ଭାଙ୍ଗିଯାଏ କିମ୍ବା ଖରାପ ହୋଇଯାଏ, ତାହେଲେ ଯାଇ ଆପଣ ସେ ଦୀପକୁ ବଦଳାଇ ଦିଅନ୍ତୁ। କିନ୍ତୁ ଶାସ୍ତ୍ର ଅନୁସାରେ ସେ ପୁରୁଣା ଦୀପକୁ ନ ଫିଙ୍ଗି ସମ୍ଭାଳିକି ରଖନ୍ତୁ, କାରଣ ଇଏ ଦୀପ ଭଗବାନଙ୍କର ସକାରାତ୍ମକ ଉର୍ଜାର ଭଣ୍ଡାର ଅଟେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା, ଯଦି ଆପଣଙ୍କ ଦୀପର ସଳିତା ପୁରା ଜଳୁନାହିଁ, ଆପଣଙ୍କ ଦୀପରେ ଘିଅ ରହିଯାଉଛି, ତ ଏହାର ଅର୍ଥ କ'ଣ? ବନ୍ଧୁଗଣ, ଯଦି ଆପଣ କେହି ଗଛ ପାଖରେ ଦୀପ ଜାଳୁଛନ୍ତି ଓ ସେ ଦୀପ ପୁରା ନ ଜଳି ଅଧାରେ ଲିଭି ଯାଉଛି କିମ୍ବା ସେ ଦୀପରେ ଘିଅ ରହିଯାଉଛି, ତେବେ ଏମିତିରେ ଆପଣଙ୍କ ଘରେ ରୋଗ ହେବାର ସମ୍ଭାବନା ବଢ଼ିଯାଇପାରେ ଏବଂ ରୋଗ କେବେ ବି ଆପଣଙ୍କ ପିଛା ଛାଡ଼ିବ ନାହିଁ। ତେଣୁ ଯଦି ଆପଣ ଗଛଲତାର ପୂଜା କରୁଛନ୍ତି କିମ୍ବା ମନ୍ଦିର ବାହାରେ ଦୀପ ଜାଳୁଛନ୍ତି, ତ ଏ କଥାର ଧ୍ୟାନ ରଖନ୍ତୁ ଯେ ସେ ଦୀପର ସଳିତା ଯେମିତି ପୁରା ଜଳିଯାଏ ଏବଂ ଦୀପରେ ଯେମିତି ଘିଅ ନ ରହେ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ପ୍ରଭାବ ପକାଇବ। ବନ୍ଧୁଗଣ, ଏହାଛଡ଼ା ଯଦି ଆପଣଙ୍କ ପୂଜା ଘରେ ଦୀପ ପୁରା ଜଳୁନାହିଁ କିମ୍ବା ପୂଜା କରିବା ସମୟରେ ଦୀପ ବାରମ୍ବାର ଲିଭି ଯାଉଛି, ତ ନିଶ୍ଚିନ୍ତ ହିଁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ରହିଛି ଏବଂ ସେମାନେ ଆପଣଙ୍କ ପୂଜାରେ ବିଘ୍ନ ଘଟାଇବାର କାମ କରୁଛନ୍ତି। ବନ୍ଧୁଗଣ, ଯଦି ଆମ ଘରେ କିଛି ଖରାପ ଶକ୍ତି ବାସ କରେ କିମ୍ବା ଏମିତି କିଛି ଉର୍ଜା ଥାଏ ଯିଏକି ଚାହୁଁନଥାଏ କି ଆମ ଉପରେ ଭଗବାନଙ୍କର କୃପା ହେଉ ବୋଲି କିମ୍ବା ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ରହୁ ବୋଲି, ତ ଏଇ ଖରାପ ଶକ୍ତି ଗୁଡ଼ିକ ଆପଣଙ୍କ ପୂଜାକୁ ସଫଳ ହେବାକୁ ଦିଅନ୍ତି ନାହିଁ। କାରଣ ବନ୍ଧୁଗଣ, ଗୋଟେ ପ୍ରକାରର ବାତାବରଣରେ ଗୋଟିଏ ପ୍ରକାରର ଉର୍ଜା ହିଁ ରହିପାରିବ, ସେ ହୁଏତ ସକାରାତ୍ମକ ନହେଲେ ନକାରାତ୍ମକ। ଏବଂ ଯେଉଁ ଖରାପ ଶକ୍ତି ଗୁଡ଼ିକ ଘରେ ଥାଏ, ସେଗୁଡ଼ିକ କେବେ ଚାହାନ୍ତି ନାହିଁ କି ଆପଣଙ୍କ ଘରେ ଦୈବିକ ଶକ୍ତିର ବାସ ହେଉ ବୋଲି। କାରଣ ଯଦି ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ, ତ ସେ ଖରାପ ଶକ୍ତିମାନଙ୍କୁ ଆପଣଙ୍କ ଘରୁ ଦୂରକୁ ଯିବା ପାଇଁ ପଡ଼ିବ। ତେଣୁ ବନ୍ଧୁଗଣ, ଏ ଖରାପ ଶକ୍ତି ଗୁଡ଼ିକ ସବୁବେଳେ ଆପଣଙ୍କ ପୂଜାରେ ବିଘ୍ନ ସୃଷ୍ଟି କରିଥାନ୍ତି ଏବଂ ସେମାନଙ୍କ ପ୍ରଭାବରେ ଆମ ଦୀପ ବାରମ୍ବାର ଲିଭି ଯାଇଥାଏ। ଏସବୁରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିବେ ନା, ସତ ମନରେ ଭଗବାନଙ୍କ ପ୍ରାର୍ଥନା କରିବେ ଏବଂ ଯେତେବେଳେ ବି ଆପଣ ଦୀପ ଜଳାଉଛନ୍ତି ତ ଭଗବାନଙ୍କୁ ପ୍ରାର୍ଥନା କରି କୁହନ୍ତୁ ଯେ ଯେତେ ବି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ଅଛି ସବୁ ଦୂରେଇ ଯାଉ। ଏହାଛଡ଼ା ଯେତେବେଳେ ବି ଆପଣ ଦୀପ ଜଳାଇବେ, ପ୍ରଥମେ ଗଙ୍ଗା ଜଳରେ ଗୋଟେ ଗୋଲ ବନାଇ ନିଅନ୍ତୁ ଏବଂ ସେ ଗୋଲ ଭିତରେ ଦୀପ ରଖି ଜଳାନ୍ତୁ, କାରଣ ଗଙ୍ଗା ଜଳ ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ମହାଦେବଙ୍କ ବରଦାନ ମଧ୍ୟ ଗଙ୍ଗା ଜଳକୁ ମିଳିଅଛି। ସେଇଥିପାଇଁ ଗଙ୍ଗା ଜଳରେ କିଛି ବି ଖରାପ ଶକ୍ତି ପ୍ରବେଶ କରିପାରେ ନାହିଁ। ସେଇଥିପାଇଁ ଗଙ୍ଗା ଜଳ କେବେ ଖରାପ ହୋଇନଥାଏ ଏବଂ ଗଙ୍ଗା ଜଳ ସବୁ ପ୍ରକାରର ଉର୍ଜାକୁ ସକାରାତ୍ମକ ଉର୍ଜାରେ ପରିଣତ କରିଦିଏ। ଏବଂ ଯଦି ଆପଣ ଗଙ୍ଗା ଜଳର ଗୋଲ ଘେରାରେ ଦୀପ ରଖି ଜଳାଇବେ, ତ ଇଏ କିଛି ବି ଖରାପ ଶକ୍ତିକୁ ଆପଣଙ୍କ ଦୀପକୁ ଲିଭାଇବାକୁ ଦେବ ନାହିଁ ଏବଂ ଆପଣ ନିର୍ବିଘ୍ନ ହୋଇ ପୂଜା ସମାପ୍ତ କରିପାରିବେ ଏବଂ ଦୈବିକ ଶକ୍ତିର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ତ ବନ୍ଧୁଗଣ, ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ରହୁଛି, ଧନ୍ୟବାଦ।